କ'ଣ ତମେ ଜାଣିଛ ତମକୁ ମୁଁ ଏ ବାହାଘରକୁ କ'ଣ ପାଇଁ ଡାକିଛି? ତମ ମୁହଁରେ ଏଇ ଫ୍ରଷ୍ଟ୍ରେସନ୍ ଦେଖିବା ପାଇଁ ଫ୍ରଷ୍ଟ୍ରେସନ୍ ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। The great Raj Jai Shankar family ର ଏକମାତ୍ର ସନ୍ତାନ ମୋ ବାହାଘରକୁ ଆସି ମାମୁଲି ମଜୁରିଆଙ୍କ ପରି କାମ କରୁଛି। ଡେକୋରେସନ କରୁଛି, ମୁଁ ଯାହାକୁ ବାହା ହେବାକୁ ଯାଉଛି ତା ପାଇଁ ତିଳ ତିଳ ହେଇକି ମରୁଛି। ୟାଠୁ ବଡ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? କହିଲି ନା ବାହାଘର ମୋର, ଏ ଭେନ୍ୟୁ ବି ମୋର, ତେଣୁ ତମକୁ ମୋ କଥା ଶୁଣିବାକୁ ପଡ଼ିବ। କଥା କ'ଣ କି, ତମକୁ ଦେଖିକି ନା ମୋ ମନରେ ଟିକେ ରାଗ ଆସିଯାଇଥିଲା, ସରି। ବାଇ ଦ ୱେ, ତମେ ନା ଖୁବ ବିଚରା ଲାଗୁଛ। ଠିକ୍ ଅଛି, ଗୋଟେ କାମ କର, ମୁଁ ନା ତମକୁ କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଉଛି। ବାହାଘର ପୂର୍ବରୁ ତମେ ରାନୀଙ୍କୁ ଯାହା ଯାହା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛ ତମେ ପଚାରୁଛ, ହେଲା? ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।